ନମସ୍କାର, ମୁଁ ସବିତା ସରେନ। ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହେଉଛି ମାନବ। ବର୍ତ୍ତମାନ ସମୟରେ ମାନବ ଦାନବ ପାଲଟି ଗଲାଣି। ମାନବିକତା ହଜିଗଲାଣି ନା ମରିଗଲାଣି କେଜାଣି। ସଂସାରରେ ବହୁତ ଅଭାବନୀୟ ଘଟଣା ସବୁ ଘଟୁଛି। ପ୍ରକୃତି ମଧ୍ୟ ଦିନକୁ ଦିନ ବିଗିଡ଼ି ଚାଲିଛି। ଆପଣମାନେ ପ୍ରଥମେ କୁହନ୍ତୁ, ସଂସାର କେତେ ପ୍ରକାର? ସଂସାର କହିଲେ ଦୁଇ ପ୍ରକାର। ସାରା ଦୁନିଆକୁ ଆମେ ସଂସାର କହିଥାଉ, ସଂସାର ପରିବାରକୁ ମଧ୍ୟ ସଂସାର କହିଥାଉ। ପ୍ରକୃତି ମଧ୍ୟ ଦୁଇ ପ୍ରକାର। ଆମେ ଯାହା ସବୁ ପ୍ରାକୃତିକ ପରିବେଶ ଦେଖୁଛୁ, ତାହା ମଧ୍ୟ ପ୍ରକୃତି। ସବୁ ମଣିଷଙ୍କ ଭିତରେ ମଧ୍ୟ ପ୍ରକୃତି ଅଛି। ଏସବୁ ଏମିତି କାହିଁକି ବିଗିଡ଼ି ଯାଉଛି, ଆପଣମାନେ ସେ ବିଷୟରେ କେବେ ଭାବିଛନ୍ତି? ଆମେ ଯଦି କିଛି ବର୍ଷ ପଛକୁ ଫେରିଯିବା, ମାନେ 40-50 ବର୍ଷ ପଛ କଥା ଭାବି ଦେଖିବା, ସେତେବେଳେ ମଣିଷର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ପରିବାରରେ ମଧ୍ୟ ଅଭାବ ଅସୁବିଧା ରହୁଥିଲା। ସମସ୍ତେ ଭଲରେ ପିନ୍ଧିବାକୁ ପାଉନଥିଲେ, ଭଲରେ ଖାଇବାକୁ ପାଉନଥିଲେ। ତଥାପି ମଣିଷ ଅନ୍ୟର ଭଲମନ୍ଦ କଥା ଚିନ୍ତା କରୁଥିଲା, ଅନ୍ୟର ଅସୁବିଧା ସମୟରେ ପାଖରେ ଛିଡ଼ା ହେଉଥିଲା। ଏବେକାର ମଣିଷ ତ ଭଲରେ ସୁବିଧାରେ ଅଛି, ପୂର୍ବ ଭଳି ସେମିତି ବେଶୀ କିଛି ଅଭାବ ଅସୁବିଧା ନାହିଁ, ତଥାପି ତା'ର ସ୍ୱଭାବ ବଦଳି ଯାଇଛି। ଶୁଣାଯାଉଛି କଳିଯୁଗ ଶେଷ ହେବାକୁ ଯାଉଛି, କିନ୍ତୁ ମଣିଷ ଏବେ ବି ନିଜକୁ ଚିହ୍ନି ପାରୁନି କି ଜାଣିପାରୁନି ସେ କିଏ, କାହିଁକି ଏ ସଂସାରକୁ ଆସିଛି, କ'ଣ ତା'ର ଉଦ୍ଦେଶ୍ୟ। ଭଗବାନ ମଣିଷକୁ ସିନା ସୃଷ୍ଟି କଲେ, କିନ୍ତୁ ସ୍ୱାଧୀନତା ଦେଇନାହାନ୍ତି। ଯଦି ସ୍ୱାଧୀନତା ଦେଇଥାନ୍ତେ, ତାହେଲେ କାହିଁକି ଏ ନିୟମ ତିଆରି କଲେ, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ଭୋଗିବ? ଯଦି ଫଳ ଭୋଗିବାର ନାହିଁ, ତାହେଲେ ଭଗବାନ ମଣିଷକୁ ବିବେକ ଦେଇନଥାନ୍ତେ। ଏକମାତ୍ର ବିବେକ ହିଁ ମଣିଷକୁ ସୂଚେଇ ଦେଇଥାଏ କୋଉଟା ଠିକ୍, କୋଉଟା ଭୁଲ, କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହେଁ। ଟିକିଏ ଆଗରୁ କଳିଯୁଗ ଶେଷ ହେବା କଥା କହୁଥିଲି। ଆପଣମାନଙ୍କୁ କ'ଣ ଲାଗୁଛି, ଏହା ସତ ନା ମିଛ? ମୁଁ କହିବି, ଆମେ ସମସ୍ତେ ଯୁଗର ଶେଷ ସମୟରେ ଅଛୁ। 600 ବର୍ଷ ତଳେ ମହାପୁରୁଷମାନେ କଳିଯୁଗର ଭବିଷ୍ୟତ କଥା ଲେଖି ଯାଇଛନ୍ତି। ସେହି ଲେଖା ଅନୁସାରେ ବହୁତ କିଛି ଘଟି ଚାଲିଛି, ଆହୁରି ଘଟିବାକୁ ବାକି ଅଛି। ଏବେ ମଣିଷ ଏହାକୁ ବିଶ୍ୱାସ କରିବ ନାହିଁ, କିନ୍ତୁ ମୁଁ ଏହାକୁ ବିଶ୍ୱାସ କରେ। କାହିଁକି ନା ଏମିତି ବହୁତ କିଛି ଆମେ ଘଟଣା ସବୁ ଦେଖୁଛୁ। ଏମିତି କାହିଁକି ଘଟୁଛି ବୋଲି ମନରେ ବି ପ୍ରଶ୍ନ ଉଠୁଛି। ସେମାନଙ୍କ କହିବା ଅନୁସାରେ ଯେତେବେଳେ ମୀନ ଶନି ଯୋଗ ଚାଲିଥିବ 2.5 ବର୍ଷ, ସେହି ସମୟଟା ହେଉଛି ସବୁଠାରୁ ଖରାପ ସମୟ। ସେହି ସମୟଟା ବର୍ତ୍ତମାନ ଚାଲିଛି। ମୁଁ ଆପଣମାନଙ୍କୁ ସେହି ସମୟଟା କହିଦେଉଛି। 2025 ମସିହା ମାର୍ଚ୍ଚ 29 ତାରିଖ ଠାରୁ 2027 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମୀନ ଶନି ଯୋଗ 2.5 ବର୍ଷ ଚାଲିବ। ଏହି ସମୟରେ କେତେବେଳେ ବି କିଛି ବି ଘଟିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଦେବାଦେବୀଙ୍କ ଆଶ୍ରିତ ହୁଅନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କୁ ଭରସା କରନ୍ତୁ। ଆଉ ଯାହା ବି ଘଟିବାର ଥିବ ଘଟିବ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, କାହିଁକି ନା ଏସବୁ ଭଗବାନଙ୍କ ଇଚ୍ଛାରେ ଘଟୁଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି ମଣିଷ କେତେ ପ୍ରକାର, ଆପଣମାନେ ଜାଣିପାରିବେ କିଏ କେଉଁ ପ୍ରକାର ମଣିଷ, ତା'ର ସ୍ୱଭାବ କେମିତି। ଆଜି ଏତିକିରେ ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।